କଷା କେମିତି ହୁଏ ମୁଁ ଗ୍ୟାସ୍ ଲଗେଇ ତେଲ ଢାଳି ଦେଲି ଲୋ ତାପରେ ଚିନି ପକେଇ ଦେଲି ଚିନିର କଲର୍ ଆସିଲା ନା ତାପରେ ତେଜପତ୍ର ପକେଇ ପିଆଜ ପକେଇ ଦେଲି ଲୋ ତାକୁ ଘାଣ୍ଟି ଦେଲି ମଟନ ସବୁ ପକେଇ ଦେଲି ଲୋ ତାକୁ ତ ଘାଣ୍ଟି ମୁଁ ଦେଲି ଚକା ଚକା ଭଉଁରୀ ମାମୁଁ ଘରେ ଚୋରୀ ତାପରେ ଅଦା ରସୁଣ ପେଷ୍ଟ ପକେଇ ଦେବା ତାକୁ ଘାଣ୍ଟି ତାପରେ ଲଙ୍କା ଗୁଣ୍ଡ ପକେଇ ଦେଲି ଲୋ ତାପରେ ହଳଦୀ ପକେଇ ଦେଲି ତାକୁ ଘାଣ୍ଟିକି ଦେଇଦେବା ଆମେ ଟିକେ ପାଣି ଓହୋ କି ଧୂଆଁ ତାକୁ ଦବା ଘାଣ୍ଟି ଗ୍ୟାସ୍ କମ୍ କରି ଲୋ ଚିକେନ ଦବା ତାକୁ ପକେଇ ତାକୁ ଦବା ଘୁରି ହେଇ ଆମର ହେଇଗଲା ଚିକେନ କଷା ଦେଖ କେତେ ଜୋରେ ଫୁଟୁଛି ଡୁମ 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 କରିବା ଆମେ ଚକୁଳି ପିଠା ଲୋ ଗୋଲ ଚକା ଚକା ଭଉଁରୀ ଚକୁଳି ତ ମୋର ହେଇଗଲା ଗୋଲ ତା ଦେହରେ ପକେଇଦେବା ତେଲ କହିଲ ଚକୁଳି ପିଠାରେ କେଇଟା କଣା ତମକୁ ଆସିନି ନା अच्छा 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 ଚକୁଳି ପିଠା ସହିତ ମୋ ଚିକେନ କଷା ଲୋ କେମିତି ଲାଗିବ ଯେ କି ଟେଷ୍ଟି ଲାଗୁଛି ମୋ ଚିକେନ କଷା ସହିତ ଚକୁଳି ତମେ ସବୁ ଖାଇବ କି